ଜାଣିଲି ଶାନ୍ତିପଡ଼ା କହିଲି ଭେଟ ହୋଇଥିଲେ ଯେ ଆଜ୍ଞା ନାଇଁ ଯାଇନି ସେ ତାର ହେଇଥିଲା ଗୋଟେ ମିଷ୍ଟେକ୍ ଜୟ ମା ସମଲେ ଜୟ ଜଗନ୍ନାଥ ବଲାଙ୍ଗୀରର ପ୍ରିୟ ଭାଇ ଓ ଭଉଣୀମାନେ ଭଗବାନ ମା ମାନେ ସମସ୍ତଙ୍କୁ ମୋର ଜୁହାର ନମସ୍କାର ପ୍ରଣାମ ଏତେ ସକାଳେ ସକାଳେ ଆସିଛନ୍ତି ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି ଆପଣମାନଙ୍କର ଭଲ ମନ ବୁଝିବାର ଲାଗି ଆପଣମାନେ ବହୁତ ଦରଖାସ୍ତ ଦେଇଛନ୍ ଏ ଦରଖାସ୍ତ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ ଆପଣମାନଙ୍କ ଏଇ ଐତିହାସିକ କୌଶଲ ଗ୍ରାଉଣ୍ଡର ଡେଭଲପମେଣ୍ଟ ଦରକାର ନା କୌଶଲ କମାଣ୍ଡଲର ଡେଭଲପମେଣ୍ଟ ଦରକାର ସେଇଟା କରାଯିବ ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି ଭଲ ପ୍ଲାନିଂ କରିବା ପାଇଁ ଲେଭେଲିଂ କରିକି ଡ୍ରେନେଜ୍ ପ୍ରୋବ୍ଲେମ୍ ପାର୍କିଂ ପ୍ରୋବ୍ଲେମ୍ ଲାଇଟିଂ ଯୋ ବି ମୁଁ ଦେଖିଲି ସବୁ ସମାଧାନ କରିବା ଭଳିଆ ଭଲ ଗୋଟେ ଏଇଟାକୁ ଭଲ ଷ୍ଟେଜ୍ ସବୁକୁ ଆପଣମାନଙ୍କ ସାଙ୍ଗରେ କଥା ହେଇକି ଜିଲ୍ଲାପାଳ ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନେ କଥା ହେଇକି ପ୍ଲାନ୍ କରିବେ ପ୍ଲାନ୍ କରିକି ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ ଏଥିରେ ଯୋଉ ବି ମନ୍ଦିର ମସଜିଦ୍ ଚର୍ଚ୍ଚ ପାଇଁ ଉନ୍ନତି ପାଇଁ ଦେଇଛନ୍ ଏ ଭିତରେ ଦରଖାସ୍ତରେ ଆଜି ହେଲା 7 ତାରିଖ 14 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ମନ୍ଦିର ମସଜିଦ୍ ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଅନ୍ୟ ସବୁଟା ଟିକେ ଟାଇମ୍ ଲାଗିପାରେ କିନ୍ତୁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ପ୍ରତ୍ୟେକ ପିଟିସନକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକି ମାସ ପରେ ସମସ୍ତ ଚିଠି ପାଇବେ ଆପଣଙ୍କର ଦରଖାସ୍ତ ପାଇଲୁ ଦରଖାସ୍ତରେ ଏଇଟା ବିଚାର କରାଗଲା ଏଇଟା ସମାଧାନ କରିପାରିଲୁ ଏଇଟା ସମାଧାନ କରିପାରିଲୁ ନାହିଁ କ'ଣ ପାଇଁ ସମାଧାନ କରିପାରୁ ନାହିଁ କେବେ ସୁଦ୍ଧା ସମାଧାନ ହେବ ଏମିତି ଆପଣମାନେ ମାସ ପରେ ଚିଠି ପାଇବେ ଜୟ ଜଗନ୍ନାଥ ଜୟ ମା ସମଳେ ଏତେ ସକାଳେ ସକାଳେ ଆସିଥିବା ପାଇଁ ମା ମାନଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଜୁହାର ନମସ୍କାର ଜିନ୍ଦାବାଦ।